ହ୍ୟାଲୋ ହାଏ ନମସ୍କାର। ମୁଁ ଆପଣଙ୍କର ପ୍ରଭୁ ଭାଇ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ବର୍ଷା କେମିତି ହେଉଛି? ଜୋରେ ହେଉଛି? ଆମ ଆଡ଼େ ତ ବର୍ଷା ଯେ ଭୁବନେଶ୍ୱର ତ ବେଙ୍ଗ ମୁତିଲା ମାନେ ଜାଣିଛନ୍ତି ଆଣ୍ଠିଏ ଆଣ୍ଠିଏ ପାଣି। ବେଙ୍ଗ ମୁତିଲା ମାନେ ଆଣ୍ଠିଏ ଆଣ୍ଠିଏ ପାଣି। ଗାଡ଼ି ନେଇଗଲା ବେଳକୁ ଗାଡ଼ି ଅଧା ବୁଡ଼ି ଯାଉଛି। ଆପଣଙ୍କ ଆଡ଼େ କେମିତି ବର୍ଷା ଅଛି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ବିଷୟରେ। ବହୁତ ଦିନ ତଳେ ଗୋଟେ ଫିଲ୍ମ ଆସିଥିଲା ବିଦ୍ୟାରାଣ। ମୁଁ କହିଲି ବିଦ୍ୟାରାଣ କି ତୋ ମା ରାଣ ପକା, ତୋ ବାପା ରାଣ ପକା, କି ତୋ ଭଉଣୀ ରାଣ ପକା, ଏ ବିଦ୍ୟାରାଣଟା କାହିଁ ପକାଉଛୁ? ସେଇଥିପାଇଁ ତୋର ପାଠ ହଉନି ଆଉ। ତାପରେ ଆଉ କିଛି ଦିନ ପରେ ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଅଜବ ସଞ୍ଜୁର ଗଜବ ଲଭ୍। ମୁଁ କହିଲି ସେଟା ଅଜବ ସଞ୍ଜୁ ମାନେ କ'ଣ ପାଗଳ ଫାଗଳ ନା କ'ଣ? ଅଜବ ସଞ୍ଜୁ ଗଜବ ଲଭ୍, ଗଜବ ମାନେ କ'ଣ ପାଗଳ ଭଳିଆ ଭଲ ପାଇବ ନା କ'ଣ? ଦେଖିଲା ବେଳକୁ କ'ଣ ସୂଚିବାଇ ରୋଗ ହୋଇଥିଲା ବାବୁସାନକୁ, ସେଇଟା ସେ ଅଜବ ସଞ୍ଜୁ। ତା ଲଭ୍ଟା ଗୋଟେ ଥିଲା, ଦେଖିକି ଆପଣ ଜାଣିବେ। ମୁଁ କହିବି କ'ଣ? ବହୁତ ଦିନ ପରେ ପୁଣି ଆଉ ଗୋଟେ ଫିଲ୍ମ ଆସିଲା ବୋଉ ବୁଟୁ ଭୂତ। ଏ ଫିଲ୍ମ ନା ଜଣେ ପିଲାଟାକୁ ଯିବ ବୋଉ ବୁଟୁ ଭୂତ। ତାର ବହୁତ ଦିନ ପରେ ଆଉ ଗୋଟେ ଫିଲ୍ମ ଆସିଲା ଛକି ଶୂନ। ଏବେ ତ ଆସିଛି ଆଉ ଦେଢ଼ ମାସ ତଳେ ଭଳିଆ ଆଉ ଛକି ଶୂନ। ମୁଁ କହିଲି ଏଇଟା କ'ଣ ସ୍କୁଲ? ଛକି ପକେଇବ ଶୂନ ଖେଳିବ। ତାପରେ ଆଉ ଗୋଟେ ଫିଲ୍ମ ବର୍ତ୍ତମାନ ପ୍ଲାନିଂ ଚାଲିଛି ନବଗୁଞ୍ଜର ବାବୁସାନ। ହବ କି ନାହିଁ ମୁଁ ଜାଣିନି, ଟେଣ୍ଡିରେ ଚାଲିଛି ବୋଲି କହିଦେଲି ଆଉ। ନବଗୁଞ୍ଜର ଗୋଟେ ଚାଲିଛି। ନବଗୁଞ୍ଜ ଶଳା ଠାକୁରଙ୍କ ନାଁ ଆଣିକି ଫିଲ୍ମ କରିଦେଉଛ, କାହାକୁ ଛାଡ଼ୁନାହାନ୍ତି। ବହୁତ ପୁରୁଣା ତଳେ ଗୋଟେ ଫିଲ୍ମ ଆସିଥିଲା ହାତ ଧରି ଚାଲୁଥା। ମୁଁ କହିଲି ଶଳା ଗୋଡ଼ ଧରି ତ ଚାଲି ହେବନି। ତାପରେ ଆଉ କିଛି ଦିନ ପରେ ଗୋଟେ ଫିଲ୍ମ ଆସିଥିଲା ଗୋଲାପୀ ଗୋଲାପୀ। ମୁଁ କହିଲି ଶଳା ଫିଲ୍ମ ନା ରଙ୍ଗ ଦୋକାନ। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ତୁଜେ ସେ। ମୁଁ କହିଲି କିଏ କିଏ ମୋତେ ଦେଖାରେ ଟିକେ, ମୁଁ ଦେଖେ। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଭଲ ପାଇ ତୋତେ ଶହେରୁ ଶହେ। ଭଲ ପାଇ ତୋତେ ଶହେ ଶହେ ଦେଖିଦେଇକି ମୋ ଗାର୍ଲଫ୍ରେଣ୍ଡ ମୋତେ ଫୋନ୍ କଲା ରାତି 12ଟାରେ ଆଉ। ବାବୁସାନ ତା ଗାର୍ଲଫ୍ରେଣ୍ଡକୁ ଶହେରୁ ଶହେ ଭଲ ପାଉଛି, ତମେ ମୋତେ କେତେ ଭଲ ପାଉଛ କୁହ। ମୁଁ କହିଲି ଦେଖ ବେବି, ଆଉ ମୁଁ ବହୁତ ଦୁର୍ବଳିଆ ପିଲାଟା, ଏତେ ହାଇ ପରଫର୍ମାନ୍ସ ମୁଁ ଦେଇପାରିବିନି। ତଥାପି ଯଦି କହିବ 100ରୁ 7 ଆଡ଼େ ଯାଏଁ ପଳେଇବ। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ଲେଖୁ ଲେଖୁ ଲେଖିଦେଲି। ମୁଁ ଲେଖୁ ଲେଖୁ ଲେଖିବା କଥା ତୁ ଖାତାରେ ଲେଖେ, ଫିଲ୍ମଟାକୁ ଲେଖୁଛୁ କ'ଣ? ମୋର କୌଣସି ଫିଲ୍ମକୁ କି ଗୀତକୁ ହାସ୍ୟ ମଜାକରେ ଉଡ଼େଇବାର କିଛି ଇଏ ନାହିଁ। ମୁଁ କେବଳ ଆପଣମାନଙ୍କୁ ହସିବାକୁ ଚାହେଁ। ଆଉ ଯଦି କାହାକୁ ବି ମୋ ଭିଡ଼ିଓ ଦ୍ୱାରା ଖରାପ ଲାଗିଥାଏ ତ ଦିଲ୍ ସେ ସରି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟା କେମିତି ଅଛି କମେଣ୍ଟରେ କୁହନ୍ତୁ। ରୁହ ସେ ତଳେ ଗୋଟେ ଲାଲ କଲର୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦିଅ। ମୁଁ ତାହେଲେ ଭିଡ଼ିଓ ପକେଇବି ନେକ୍ସଟ ଦେଖିବ କେମିତି। ରହୁଛି, ନମସ୍କାର।